ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜାଣି ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ ଆଜିର ମୁଖ୍ୟ ସମ୍ବାଦରେ ରାଉରକେଲା ଇସ୍ପାତ କାରଖାନାର କର୍ମଚାରୀ ଏସ୍ଓ ପି ଏବଂ ଏସ୍ଏମ୍ପିର ଅନୁବାଦରେ ଉତ୍କର୍ଷତା ପାଇଁ ପୁରସ୍କୃତ ସେଲ୍ ଆର୍ଏସ୍ ପି ପରିସରରେ ମନୋରମ ଫାଉଣ୍ଟେନ୍ ଭିହାନ ଉଦ୍ଘାଟିତ ଏବଂ ପିଣ୍ଡିକି ଭୁବଳେନ୍ଦ୍ର ଲୋକପ୍ରିୟ ପାଇକ ବିଦ୍ରୋହୀ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ସମ୍ବାଦକୁ ସେଲ୍ ରାଉରକେଲା ଇସ୍ପାତ କାରଖାନା ଦ୍ଵାରା ଇସ୍ପାତ ଷ୍ଟାଡିୟମ ଠାରେ ଅଗଷ୍ଟ ପନ୍ଦର ତାରିଖରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରାକ୍ଟିସ୍ ଏବଂ ଷ୍ଟାଣ୍ଡାର୍ଡ ମେଣ୍ଟେନାନ୍ସ ପ୍ରାକ୍ଟିସ୍ର ସର୍ବଶ୍ରେଷ୍ଠ ଅନୁବାଦକମାନଙ୍କୁ ଭାରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀ ଅତନୁ ଭୌମିକ୍ ସମ୍ମାନିତ କରିଥିଲେ ଆଇରନ୍ ଓ ଷ୍ଟିଲ୍ ଜୋନ୍ ରୋଲିଂ ମିଲ୍ ଜୋନ୍ ଏବଂ ସବ୍ସ୍ ଓ ସେବା ଜୋନ୍ର ମୋଟ ଅଠର ଜଣ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଆଇରନ୍ ଆଣ୍ଡ ଷ୍ଟିଲ୍ ଜୋନ୍ରୁ ଓଡ଼ିଆ ଅନୁବାଦ ବର୍ଗରେ

रोलिंग मिल रोलींग प्लेट मिल विभाग ओसीटी श्री एके एक साहू प्रथम पूरस्कार पाळलेच एस एम दुय विभाग ओसीटी श्री एसके दास द्वितीय पुरस्कार विजेता होते आयरन स्टील जोन्रु हिंदी अनुवाद वर्गर आर एस विभाग एजीएम श्री डीसी नायक प्रथम पुरस्कार लाभ करता बेळ आर एम एच विभाग एमओ श्री पीके साहू द्वितीय द्वित ସିସି ଡି ବିଭାଗର ଏସ୍ ଟି ଶ୍ରୀ ପି ସି ମୁର୍ମୁ ତୃତୀୟ ପୁରସ୍କାର ଲାଭ କରିଥିଲେ ଆର୍ଏମ୍ଏଚ୍ ବିଭାଗର ଓସି ଟି ଶ୍ରୀ ବି ଏସ୍ ନାୟକ ଅକ୍ସିଜେନ୍ ପ୍ଲାଣ୍ଟ ବିଭାଗର ଏମ୍ଟି ଟି ଶ୍ରୀ କେପି ପ୍ରଜାପତି ଏମ୍ଟି ଟି କୋକୋଭେନ୍ ବିଭାଗର ଅପରେଟର ଶ୍ରୀ ଡିକେ ଦେ ସାନ୍ତନାମୂଳକ ପୁରସ୍କାର ଲାଭ କରିଥିଲେ ସଫ୍ସ ଓ ସର୍ଭିସ୍ ଜୋନ୍ରୁ ଇ ଏମ୍ ଡି ବିଭାଗର ମ୍ୟାନେଜର ଶ୍ରୀ ଏଚ୍ ମିଶ୍ର ଏଚ୍ଆର୍ଟି ବିଭାଗର ଏଚ୍ଜିଏମ୍ ଶ୍ରୀ କେକେ ଜୟସ୍ୱାଳ ଜଳପ୍ରବନ୍ଧନ ବିଭାଗର ମ୍ୟାନେଜର ଶ୍ରୀ ଡି ଗର୍ଗ ପ୍ରଥମ ଦ୍ୱିତୀୟ ଏବଂ ତୃତୀୟ ପୁରସ୍କାର ବିଜେତା ହୋଇଥିଲେ ଅଗ୍ନିଶମ ସେବା ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ଶ୍ରୀ ଏସ୍ ସାହୁ ଏହି ଜୋନ୍ରୁ ସାନ୍ତନାମୂଳକ ପୁରସ୍କାର ପ୍ରାପ୍ତ କରିଥିଲେ ପ୍ରଶଂସାପତ୍ର ସହିତ ପ୍ରଥମ ଦ୍ୱିତୀୟ ଏବଂ ତୃତୀୟ ପୁରସ୍କାର ବିଜେତାଙ୍କୁ ଯଥାକ୍ରମେ ପାଞ୍ଚ ହଜାର ଚାରି ହଜାର ଏବଂ ତିନିହଜାର ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା সান্তনামূলক পুরস্কার বিজেতা এক হাজার টাকার পুরস্কার রাশি ও সার্টিফিকেট প্রদান করা এই অবসরের প্রতিযোগিতার বিচারক মন্ডলী সম্মানিত করা উল্লেখযোগ্য যে কর্মচারী যোগদানরে উন্নতি আনবা এবং কর্মচারী মানুষ এসওপি এবং এসএমপি প্রণালীকে এক ভালো উপায়ের বুঝাইয়া ভারপ্রাপ্ত নির্দেশক পরামর্শ অনুযায়ী এই পুরস্কার গঠন করা অনুবাদিত এসওপি ও এসএমপি ସମସ୍ତଙ୍କ ପାଇଁ ନଲେଜ ମ୍ୟାନେଜମେଣ୍ଟ ପୋର୍ଟାଲ୍ରେ ଅପଲୋଡ୍ ହେବ ସେଲ୍ ରାଉରକା ଇସ୍ପାତ କାରଖାନା ପରିସରରେ ଏକ ମନୋରମ ଫୁଆରା ଫି ହାନ୍ର ଉଦ୍ଘାଟନ ସହ କାରଖାନା ପରିବେଶ ଆହୁରି ସୁନ୍ଦର ଗଢ଼ି ଉଠିଛି କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏସ୍ଆର୍ ସୂର୍ଯ୍ୟବଂଶୀ ଏହାକୁ ଇଡି ୱାର୍କସ୍ ବିଲ୍ଡିଂ ପରିସରରେ ଅଗଷ୍ଟ ତେର ତାରିଖରେ ଉଦ୍ଘାଟନ କରିଥିଲେ এই অবসরের বহু মুখ্য মহাপ্রবন্ধক এবং প্লাট্র বরিষ্ঠ অধিকারী এবং বহু সংখ্যারী কর্মচারী উপস্থিত লে আকর্ষণীয় দেখা যাওয়া এই ফাউন্টেটি ওয়াটর জেট তিরিশ ফুট উচ্চতা পর্যন্ত উঠুছি এই ফাউন্টেটি কর্মচারী সমন্বয় দর্শাও যেরবচ্ছিন্ন রূপে নিজের সামর্থ্যর উর্ধ্বরে কাজকরী কারখানাকে নূতন শিখর পঞ্চাইব উদ্যম করু ଅଠର ଫୁଟ୍ ବ୍ୟାସାର୍ଦ୍ଧରେ ନିର୍ମିତ ହୋଇଥିବା ଏହି ଫାଉଣ୍ଟେନ୍ରେ ଲାଗିଥିବା ୱାଟର ନୋଜଲ୍ରୁ ସ୍ପ୍ରେ ହେଉଥିବା ୱାଟର୍ ଜେଟ୍ଗୁଡ଼ିକ ଦର୍ଶକଙ୍କ ମନରେ ଏକ ଶାନ୍ତ ବାତାବରଣର ପ୍ରଭାବ ସୃଷ୍ଟି କରୁଛି ତିନୋଟି ରଙ୍ଗର ଆଲୋକ ସହିତ ନିର୍ଗତ ପାଣି ସହ ଏହି ୱାଟର ଫାଉଣ୍ଟେନ୍ କାରଖାନା ମଧ୍ୟରେ ଦେଖଣାହାରୀଙ୍କୁ ସହଜରେ ଚାପମୁକ୍ତ ଅନୁଭବ ପ୍ରଦାନ କରୁଛି ପ୍ରାୟ ତେରଶହ ବର୍ଗ ମିଟର ଅଞ୍ଚଳରେ ଏହାର ନିର୍ମାଣ ହୋଇଛି ଏହାର ଚାରିପାଖରେ ସୁନ୍ଦର ବୃକ୍ଷରାଜି ସହିତ ଏକ ବିସ୍ତୃତ ଘାସ ବଗିଚା ମଧ୍ୟ ବିକଶିତ କରାଯାଉଛି ଉଦ୍ୟାନରେ ବ୍ୟବହୃତ ସମସ୍ତ ମାଉଣ୍ଟିଂ ଏବଂ ଆସସରିଜ୍ ଅବ୍ୟବହୃତ ଏବଂ ସାଲଭେଜ୍ ମେସିନ୍ ଅଂଶରୁ ସଂଗ୍ରହ କରାଯାଇଛି ଉଲ୍ଲେଖଯୋଗ୍ୟ ଯେ ସିଭିଲ୍ ଇଞ୍ଜିନିୟରିଂ ବିଦ୍ୟୁତ୍ ବିତରଣ ବିଭାଗ ମେକାନିକାଲ ବିଭାଗର କର୍ମଚାରୀଙ୍କ ଦ୍ୱାରା ନିଜସ୍ୱ ସମ୍ବଳ ମାଧ୍ୟମରେ ଏହା ପ୍ରସ୍ତୁତ ହୋଇଛି ଏହାର ନିର୍ମାଣରେ ଅଗ୍ନିଶମ ସେବା ବିଭାଗ ମଧ୍ୟ ସହାୟତା କରିଛି ସୂଚନାଯୋଗ୍ୟ ଯେ ଷ୍ଟିଲ୍ ପ୍ଲାଣ୍ଟ ଭିତରେ ସବୁଜ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ଆକର୍ଷଣୀୟ ପରିବେଶ ସୃଷ୍ଟି କରିବାକୁ ଆର୍ଏସ୍ପି କ୍ରମାଗତ ଭାବରେ ଉଦ୍ୟମ କରୁଛି ଯାହାଦ୍ୱାରା କର୍ମଚାରୀଙ୍କ ପାଇଁ ଏକ ସକାରାତ୍ମକ କାର୍ଯ୍ୟର ବାତାବରଣ ସୃଷ୍ଟି ହୋଇପାରିବ ସୁନ୍ଦର ଫୁଲ ଗଛମାନ ଲଗାଯିବା ସହିତ ମନୋରମ ବଗିଚା ମଧ୍ୟ ପ୍ଲାଣ୍ଟ ମଧ୍ୟରେ ବିକଶିତ କରାଯାଉଛି ସ୍ୱାଧୀନତାର ଅମୃତା ମହୋତ୍ସବ ପର୍ବ ପାଳନର ଅଂଶସ୍ୱରୂପ ଆମେ ଓଡ଼ିଶାର କିଛି ଜଣାଶୁଣା ଏବଂ ଜନ ଆଢୁଆଳରେ ରହିଯାଇଥିବା କିଛି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଖବର ପ୍ରସାରଣ କରିଆସୁଅଛୁ ଆମର ଆଜିର ବ୍ୟକ୍ତିତ୍ୱ ହେଉଛନ୍ତି ଲୋକପ୍ରିୟ ପାଇକ ବିଦ୍ରୋହୀ ପିଣ୍ଡିକି ଭୁବାନ୍ଦ୍ର ପିଣ୍ଡିକି ଭୁବାନ୍ଦ୍ର ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଦାରୁଠେଙ୍ଗା ଗାଁରେ ଦଳେଇଥିଲେ ସେ ପାଇକ ବିଦ୍ରୋହରେ ସକ୍ରିୟ ଅଂଶଗ୍ରହଣ କରିଥିଲେ ପାଇକ ନେତା ଭାବରେ ପିଣ୍ଡିକି ବ୍ରିଟିଶମାନଙ୍କ ବିରୁଦ୍ଧରେ ଅଠରଶହ ସତର ଅଠରର ମହାନ୍ ବିଦ୍ରୋହରେ ସକ୍ରିୟ ଭାବରେ ଜଡ଼ିତ ଥିଲେ ତାଙ୍କର ବିଦ୍ରୋହୀ କାର୍ଯ୍ୟକଳାପ ପାଇଁ ତାଙ୍କୁ ଅପରାଧୀ ଏବଂ ଡକାୟତ ବୋଲି କୁହାଯାଉଥିଲା ଏବଂ ତାଙ୍କୁ ଆଜୀବନ କାରାଗାରରେ ରଖାଯାଇଥିଲା ପିଣ୍ଡିକି କାରାଗାରରୁ ଫେରାର ହୋଇ ବିଦ୍ରୋହୀଙ୍କ ସହିତ ପୁଣି ଯୋଗ ଦେଇଥିଲେ ବିଦ୍ରୋହର ପ୍ରାରମ୍ଭିକ ପର୍ଯ୍ୟାୟ ନିୟନ୍ତ୍ରଣକୁ ଅଣାଯିବା ପରେ ପିଣ୍ଡିକି ଏବଂ ତାଙ୍କର ଅନ୍ୟ ସହଯୋଗୀ କୃଷ୍ଣଚନ୍ଦ୍ର ଭ୍ରମରବର ରାୟ ଏବଂ ଗୋପାଳ ଛୋଟ ରାୟ ଧରା ଦେଇନଥିଲେ ଅଠରଶହ ସତର ଡିସେମ୍ବରରେ ବିଦ୍ରୋହୀମାନେ ପୁନର୍ବାର ସଂଗଠିତ ହୋଇ ବ୍ରିଟିଶମାନଙ୍କୁ ଲୁଟ୍ କଲେ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ବିଦ୍ରୋହୀ ଚିନ୍ତାଧାରା ସୃଷ୍ଟି କରିବାରେ ଲାଗିଲେ ବ୍ରିଟିଶମାନେ ତାଙ୍କୁ କ୍ଷମା ପ୍ରାର୍ଥନାରୁ ବାଦ୍ ଦେଇଥିଲେ ଏହା ବଦଳରେ ତାଙ୍କୁ ବ୍ରିଟିଶ କର୍ତ୍ତୃପକ୍ଷ ତାଙ୍କୁ ଏକ ବୃହତ୍ ସମ୍ଭାବ୍ୟ ବିପଦ ରୂପେ ଘୋଷଣା କରିଥିଲେ ତାଙ୍କୁ ଅନ୍ୟ ଆନ୍ଦୋଳନର ନେତାଙ୍କ ସହିତ ଧରିବା ପାଇଁ ଏକ ହଜାର ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା ତାଙ୍କୁ ବ୍ରିଟିଶମାନେ କାବୁ କରି ବାରବାଟୀ ଦୁର୍ଗ କାରଗାରକୁ ନେଇଥିଲେ କିନ୍ତୁ କାଠଯୋଡ଼ି ନଦୀ ପାର ହୋଇ ପୁନର୍ବାର ପଳାଇ ଯାଇ ବାରଙ୍ଗରେ ପହଞ୍ଚିଥିଲେ ବ୍ରିଟିଶ ବନ୍ଦୀରୁ ତୃତୀୟ ଥର ଖସିଯିବା ପ୍ରୟାସ ବେଳେ ତାଙ୍କୁ ବାରଙ୍ଗରେ ପଚାଶ ବର୍ଷ ବୟସରେ ବ୍ରିଟିଶ ବାହିନୀ ଗୁଳି କରିଥିଲେ ଏବଂ ସେ ଶହୀଦ୍ ହୋଇଯାଇଥିଲେ ଏଥିସହିତ ଶେଷ କରୁଛୁ ଆଜିର ଓଡ଼ିଆ ସମ୍ବାଦ ନମସ୍କାର